ରଖେ ହରି ତ ମାରେ କିଏ ଅପରେସନ୍ ଜିନ୍ଦେଗୀ ସଫଳ ହେଲା ତୁ ଆଗରେ ରାହୁଲ ବିଜୟୀ ହେଲା ଯଦି କହିବା ଦୀର୍ଘ ଚାରିଦିନର ଅକ୍ଲାନ୍ତ ପରିଶ୍ରମ ପ୍ରାୟ 106 ଘଣ୍ଟାରୁ ଉର୍ଦ୍ଧ ସେନା କର୍ମଚାରୀ କୁହନ୍ତୁ କିମ୍ବା NDRF କର୍ମଚାରୀଙ୍କର ପରିଶ୍ରମ ସଫଳ ହେଲା ରାହୁଲ ନୂଆ ଜୀବନ ପାଇଲା ତେବେ ଢେଙ୍କାନାଳରେ ଜଣେ ଯୁବକ ରହିଥିଲେ ଯିଏକି NDRF ଟିମ୍ର ନେତୃତ୍ୱ ନେଉଥିଲେ ଢେଙ୍କାନାଳ ସଦର ବ୍ଲକ ନାଗିଆପଶିର ମହାବୀର ମହାନ୍ତି ତାଙ୍କ ପରିବାର ଆମ ସହିତ ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା କ'ଣ କହିବେ ଆଜ୍ଞା ଆପଣଙ୍କ ପୁଅ ଏତେ ବଡ଼ ଗୋଟେ ନେତୃତ୍ୱ ନେଉଥିଲେ ରାହୁଲ ଯିଏକି ବୋରୱେଲରେ ଖସି ପଡ଼ିଥିଲା 106 ଘଣ୍ଟା ପ୍ରାୟ ଯିଏ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ଆପଣଙ୍କ ପୁଅ ତାଙ୍କୁ ଉଦ୍ଧାର କରିବାରେ ସହାୟକ ହୋଇଛନ୍ତି କେତେ ଖୁସି ଅଛନ୍ତି ଆଉ କ'ଣ ମୁଁ ବହୁତ ଖୁସି ଅଛି ଯାହାକି ପୁଅ ମୋର ଚାକିରି ଜୀବନରେ ଆଜି ନୂଆ ଗୋଟେ ନାଁ କରିଛି ଆଉ 5 ଦିନର ପରିଶ୍ରମର ତାର ନ ଖାଇ ନ ପିଇ ବିପଦକୁ ଏଡ଼ାଇ ଦେଇ ସେ 5 ଦିନର ପରିଶ୍ରମର ଫଳ ସେ ପିଲାଟିକୁ ବଞ୍ଚାଇ ପାରିଛି ଆଉ ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି NDRF ଯବାନମାନଙ୍କୁ ମୋର ଧନ୍ୟବାଦ ଦେଉଛି ଯେ ସେମାନେ ଆଗକୁ ଯେମିତି ସେମିତି କାମରେ ଲାଗି ରୁହନ୍ତୁ ସମାଜର ସେବା କରି ଦେଶର ପିଲାମାନଙ୍କୁ ବଞ୍ଚାନ୍ତୁ ସବୁ ଆଗକୁ ଯେତେବେଳେ ଆପଣଙ୍କ ପୁଅ ଯେତେବେଳେ ରେସ୍କ୍ୟୁ ଟିମ୍ରେ ଥିଲେ ଏବଂ ଯେତେବେଳେ ରେସ୍କ୍ୟୁ ଚାଲିଥିଲା ସେତେବେଳେ ଆପଣଙ୍କ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ କହୁଥିଲେ ସେ ମୁଁ ପଚାରିଥିଲି ସେ କହିଲା ମୁଁ କମ୍ ଖାଇଲୁଣୁ ସେ କହିଲା ନାଇଁ ନାଇଁ ଆମେ ଦାନ୍ତ ଘଷିନୁ କି ଯେତେବେଳେ ଯାଇ ଖାଇନୁ ସେଥିରେ ଲାଗିଛୁ ଆଉ ଦେହ ବହୁତ ଚଳାଇଛୁ ଟିକିଏ ଗରମ ସେତେବେଳକୁ ଥିଲା ସେ କହିଲା ବହୁତ ଗରମ ଉତ୍ତାପ ହେଉଛି ତଥାପି ଆମେ ମୋ ଦେହ କ'ଣ ହେଇଗଲା ମୁଁ ଉପରକୁ ଯାଇ ପାଣି ଡାଳି ହେଇପାରିଲି ଆଉ ଖାଇବା ପାଇଁ ଆଉ ସମୟ ନାହିଁ ସେ ଯାହା ହଉ ଆମେ ଚେଷ୍ଟା କରୁଛୁ ସବୁ ପିଲାମାନେ ଆଉ ମୁଁ କହିଲି ହଉ ତୁ ପାଣି ଦେଇକି ଆଉ ଥରେ ଚେଷ୍ଟା କର ଚେଷ୍ଟାରେ କେତେବେଳେ ପଛଘୁଞ୍ଚା ହୁଅ ନାହିଁ ନିଶ୍ଚୟ ତୁମ କାମ ସଫଳ ହେବ ତୁମେ ଆଗକୁ ନିଶ୍ଚୟ ଯିବ ତାଙ୍କ ସାନ ଭାଇ ବଡ଼ ଭାଇ ମଧ୍ୟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କ'ଣ କହିବେ ଆଜ୍ଞା ଆପଣଙ୍କ ଭାଇ ଜୟ ଜଗନ୍ନାଥ ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି ଆମର ଓଡ଼ିଆ ଟିମ୍ ହିସାବରେ ମହାବୀର ମହାନ୍ତି ଯାହାର ଡାକ ନାଁ ବାବିନା ବା ବାବି ସେ 10 ତାରିଖ ଦିନ ସନ୍ଧ୍ୟା ସମୟରେ ଛତିଶଗଡ଼ରୁ ବାହାରିଥିଲା କିଛି ସମୟ ପରେ ସେଠି ପହଞ୍ଚିଲା ପରେ ରାଞ୍ଜିଠାରେ ସେ କହିଲା ମୋତେ ଫୋନ୍ କରିଥିଲା କହିଲା ଭାଇ ଏମିତି ପିଲାଟି ପଡ଼ିଯାଇଛି ଯେଉଁ ପିଲାଟି ଆମ ଦେଖୁଛନ୍ତି ମୋ ପୁଅଟିକି ସେ ଆଦି ଟାଇପ୍ର ତା'ର ବି ଅଟିଜିମ୍ ପ୍ରୋବ୍ଲେମ୍ ଅଛି ପିଲାଟି କଥା ଭଲରେ କହିପାରେନି ତା'ର ମାନସିକ ସ୍ଥିତି ଟିକିଏ ଭଲ ନାହିଁ ତାକୁ କେମିତି ଆମେ କ'ଣ କରିବୁ ସେଇ ଦୃଷ୍ଟିରୁ ମୁଁ କହିଲି ଭାଉଜ ତୋତେ ବହୁତ ଭାବରେ ବୁଝେଇଛନ୍ତି ସବୁ କଥା ଆଦି ବିଷୟରେ ଜାଣିଛୁ ତାକୁ ତୋର ଏକ୍ସପିରିଏନ୍ସ ଆଉ ଭାଉଜ ସହିତ ଟିକିଏ କଥା ହେଇପଡ଼ିବୁ ମୋର ଏକ୍ସପିରିଏନ୍ସ ଯାହା ଅଛି ମୁଁ କହିଦେଲି ତୋ ପିଲାମାନଙ୍କୁ ଟିକିଏ ବୁଝେଇବୁ ଆଉ ଧୈର୍ଯ୍ୟର ସହିତ ଭଗବାନଙ୍କ ନାଁ ନେଇ ସବୁ ପିଲାଙ୍କୁ ତା'ର 32 ଜଣ ଟିମ୍ ଯାଇଥିଲେ 3 ଜଣ ସବ୍ ଇନ୍ସପେକ୍ଟର ଯାଇଥିଲେ ତାକୁ ମିଶାଇ 4 ଜଣ ଅଫିସର ଯାଇଥିଲେ ଏବଂ 28 ଜଣ ଯବାନ ଯାଇଥିଲେ ତାକୁ ବୁଝିଲା ପରେ ସେ ଭଗବାନଙ୍କ ଆଶୀର୍ବାଦର ହିସାବରୁ ବାପା ମାଆଙ୍କର ଆଶୀର୍ବାଦ ହିସାବରୁ ବା ଗୁରୁଜନମାନଙ୍କର ଆଶୀର୍ବାଦ ଫଳରୁ ଆଜି ସେ ସଫଳ ହେଇଛି ଆମେ ତା ପାଇଁ ଆମ ସମସ୍ତ ପରିବାର ଯେମିତି ଆମକୁ ଲାଗୁଛି ଆମ ପୁଅକୁ ବଞ୍ଚାଇ ଦେଲା ଆଉ ତା ନିଜ ପୁତ୍ରକୁ ବଞ୍ଚାଇ ଦେଲା ସେଥିପାଇଁ ମୁଁ ବହୁତ ଗର୍ବିତ ଧନ୍ୟବାଦ ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପରିବାର ତାଙ୍କର ସଦସ୍ୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କିଭଳି ଭାବରେ ସେ ଅବଶ୍ୟ ଟିକିଏ ଦୁଃଖ ପ୍ରକାଶ କରୁଛନ୍ତି ଏ ଘଟଣାକୁ ନେଇ କିନ୍ତୁ ବେଶ୍ ଖୁସି ମଧ୍ୟ ଅଛନ୍ତି ଆମ ସହିତ ମଧ୍ୟ ତାଙ୍କ ପଡ଼ୋଶୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ କହିବେ ଆଜ୍ଞା ଆପଣଙ୍କ ପଡ଼ୋଶୀ ହେବେ ସେ ଏତେ ହେଉଛନ୍ତି ପଡ଼ୋଶୀ ମୁଁ ଯେତିକି ଜାଣିଛି ଇଏ ହେଉଛନ୍ତି ଆମର ଯେଉଁ ମହାବୀର ମହାନ୍ତି ଆମ ଢେଙ୍କାନାଳ ସଦର ବ୍ଲକର ସେ ହେଉଛନ୍ତି NDR ଗାଁଟା ନା କ'ଣ ନାଗିଆପଶି ଗାଁର ସିଏ ଅଛନ୍ତି ଆମର ମୁଣ୍ଡୁଳି ବ୍ରାଞ୍ଚର NDRF ଯେଉଁମାନେ ଅଛନ୍ତି ତାଙ୍କର ସିଏ ଅଛନ୍ତି ଇନ୍ସପେକ୍ଟର ଅଛନ୍ତି ତାଙ୍କ ବାପା ହେଉଛନ୍ତି ସ୍ୱର୍ଗତ ଅନନ୍ତ ମହାନ୍ତି ଇଏ କହିବାକୁ ଗଲେ ଆଜି ଯେଉଁ ଇଏ ସଫଳ ହୋଇଛନ୍ତି ଏ ପିଲାକୁ ଉଦ୍ଧାର କରିବାକୁ ଛତିଶଗଡ଼ର ପିଲାକୁ ତାଙ୍କ ବାପା ଜଣେ ସମାଜସେବୀ ଯେଉଁ କହିଛି ଖଜୁରୀ ଗଛ ମୂଳରୁ ପାହାଚ ଆଉ ଏଗୁଡ଼ା ସବୁ ବର୍ଣ୍ଣ କ୍ୱାଲିଟି
ତାଙ୍କର ବାପା ଅନନ୍ତ ମହାନ୍ତି 22 ବର୍ଷରୁ ସରପଞ୍ଚ ହୋଇଥିଲେ। ତାଙ୍କୁ ସେ ନାଗିଆପୋଷି ପଞ୍ଚାୟତରେ ସମସ୍ତେ ଜାଣନ୍ତି। ଆଉ ତାଙ୍କ ପିଲା, ତାଙ୍କର 2 ଜଣ ପୁଅ, ସେ ପୁଅ ବଡ଼ ପୁଅ ବି ତାଙ୍କର ସେ ଏୟାରଫୋର୍ସରେ, ତେଣୁ ଇଏ ତାଙ୍କର ସାନ ପୁଅ, ତାଙ୍କ ନାଁ ହେଉଛି ମହାବୀର ମହାନ୍ତି। ସେ ପ୍ରକୃତରେ ମହାବୀର ହନୁମାନ ଭଳିଆ ସେ ଯେଉଁ କାମ କରିଛନ୍ତି, ଆଜି ସେ ଆମ ଓଡ଼ିଶାର ଏଇ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ନାଗିଆପୋଷି ଗ୍ରାମର ସେ ଗୋଟେ ବଡ଼ ଗୌରବ ଆଣିଛନ୍ତି। ଆମ ସହିତ ମଧ୍ୟ ତାଙ୍କ ଝିଆରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ ଆପଣଙ୍କ ଦାଦା ଏତେ ବଡ଼ କାମ କରିଛନ୍ତି? ମୁଁ ବହୁତ ଖୁସି ଅଛି ମୋ ଦାଦା ନୁହେଁକି NDRFରେ ତାଙ୍କ ଟିମ୍ ସହିତ ଗୋଟେ ଛୋଟ ଛୁଆକୁ ଉଦ୍ଧାର କରିପାରିଲେ। ସେ ବି ତା ଜୀବନ ସହିତ ଲଢ଼ୁଥିଲା, ଆଉ ଏତେ ଦିନ ପରିଶ୍ରମ କରିକି ତାଙ୍କ ଟିମ୍ ଆଉ ଦାଦା ସେମାନେ ସବୁ ମିଶିକିନା ତାକୁ ଉଦ୍ଧାର କଲେ, ତାକୁ ଗୋଟେ ନୂଆ ଜୀବନ ଦେଲେ। ଏଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛି ମୋ ଦାଦା ପାଇଁ। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମହାବୀର ମହାନ୍ତି ରହିଥିଲେ ଯେ NDRF ଟିମ୍କୁ ଯେ ଲିଡ୍ କରୁଥିଲେ, ତାଙ୍କ ପରିବାର ଲୋକ ରହିଥିଲେ, କିଭଳି ଭାବରେ ତାଙ୍କ ପୁଅ ଏବଂ ତାଙ୍କର ଯେଉଁ ଭାଇ ଲାଗିବେ ଯେଉଁ କାର୍ଯ୍ୟ କରିଛନ୍ତି, ସେ ନେଇ ତାଙ୍କ ପରିବାର ବେଶ୍ ଖୁସି ଗର୍ବ ଥିବାବେଳେ, ଯଦି ବା ସାମାନ୍ୟ ଦୁଃଖ ରହିଛି, କିନ୍ତୁ ଖୁସି ଏବଂ ଗର୍ବରେ ତାଙ୍କ ପରିବାର ଲୋକଙ୍କର ଛାତି ଫାଟି ପଡ଼ୁଛି ଏବଂ ଏ ନେଇ ମଧ୍ୟ ସେ ବେଶ୍ ଖୁସି ଅଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳ, ଅର୍ଗସ୍ ନ୍ୟୁଜ୍।